ଦେଖିଲି ଦୁନ ବାବଦରେ ତ କେବେ ମୁଁ ହେଉଛି ମୁଁ କେବେ ମୋର ମାନେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ହେଉଛି ଚମ୍ପୁଆ ବ୍ଲକ କେବେ ମୋତେ ଦ୍ୱନ୍ଦ୍ୱ ସୃଷ୍ଟି କରିନାହାନ୍ତି ଦ୍ୱନ୍ଦ୍ୱ ଯେଉଁମାନେ ସୃଷ୍ଟି ଯଦି କରୁଛନ୍ତି ସେମାନେ ମୋର ବିରୋଧୀ ଦଳ ହେଇଥିବେ ବିରୋଧୀ ଲୋକ ହେଇଥିବେ ମିନାକୀ ମହାନ୍ତକୁ ତ ମୁଁ ନିଜେ ତିଆରି କରିଛି ତାକୁ ଚେକ୍ ଦେବି କ'ଣ ଆଉ ଯଦି ସେ ଠିକ୍ କାମ କରିବ ଜନସାଧାରଣ ତା ପଛରେ ରହିବେ ଯଦି କାମ ନ କଲେ ପୁଣି ତାର ପୁନର୍ମିଶିକ ଭୋଗ ହବ ଶୁଣନ୍ତୁ ମିନାକୀ ମହାନ୍ତ ହେଉଛି ଖାଣ୍ଟି ହେଲା ହେଉଛି ସେ ବିଜୁ ଜନତା ଦଳର ଆମେ ହେଉଛି ମାନେ ବିଜୁ ଜନତା ଦଳ ବାବଦରେ ପ୍ରଚାର କରୁନାହିଁ ବୋଧେ ଆମେ କେଉଁ ବିରୋଧୀ ଦଳ ପ୍ରଚାର କରୁଛୁ ତେଣୁ ସିଏ ଭାବିଲା ଯେ ହେଉଛି ମଧ୍ୟ ସେଠି ଗଲେ ବୋଧେ ତାର ଟିକେଟ୍ଟି ବୋଧେ MLCଟି ପଳେଇଯିବ ସେଥିପାଇଁ ସିଏ ହେଉଛି ପେଣ୍ଡାଲକୁ ସିଏ ଆସିଲା ନାହିଁ ତେଣୁ ତାକୁ ତ ଆମେ ମୁଁ ତ ବାଧ୍ୟବତା କରେଇବିନି ମୁଁ ତ ନିଜେ ଗଛ ରହିଛି ତେଣୁ ହେଉଛି ଗଛଟାକୁ କେମିତି ଆଣିବି ତାକୁ ହେଉଛି ନିଷ୍ଠା ଭାବରେ ଡକେଇଛନ୍ତି ଜିଲ୍ଲା ପରିଷଦର ମିଟିଂଟା ହେଉଛି ମାନେ ବିଜୁ ଜନତା ଦଳର ମିଟିଂଟା ଯେତେବେଳେ ହେଉଛି ନିଷ୍ଠା ଭାବରେ ଡକେଇଛନ୍ତି ସେ ଡକେଇଥିବେ ସେମାନେ ତାଙ୍କୁ ଡକେଇବା କାମ ହେଲା ହେଉଛି ଜିଲ୍ଲା ପରିଷଦର ଏବଂ ହେଉଛି ଅଞ୍ଚଳ ପାଞ୍ଚ ନଅଟି ପଞ୍ଚାୟତର ସେମାନେ ନିଶ୍ଚିତ ଭାବରେ ଖବର ଦେଇଥିବେ ସେଟା ତା ରୁଚିକର ତ ଏମିତି ହେଉଛି ମାନେ ଯେଉଁ ପ୍ରଚାର କରୁଛି ସେ ଜିଲ୍ଲା ପରିଷଦ ଏଇ ଅଞ୍ଚଳକୁ ଆସୁଛି ସରପଞ୍ଚ ସଭ୍ୟମାନଙ୍କ ପାଇଁ ପ୍ରଚାର କରୁଛି କିନ୍ତୁ ତାଙ୍କ ବାବଦରେ କେତେବେଳେ କେଉଁ ଷ୍ଟେଜ୍ରେ ଯେଉଁ ଭାଇରାଲ୍ ହେଉଛି ଆପଣଙ୍କର ମିଡ଼ିଆମାନଙ୍କ ମାଧ୍ୟମରେ କେବେ ମୁଁ ଦେଖିବା ପାଇଁ ପାଉନାହିଁ ତା'ହେଲେ ସେ କୌଣସି କାରଣରୁ ସେ ଆସିନଥାଇପାରେ ସେ ବାବଦରେ ମୁଁ କିଛି କହିପାରିବିନି ଆପଣ ହେଉଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ ନିର୍ବାଚନରେ ଛଅଟି ଯାକ ଆସିବେ ସେଥିରେ କୌଣସି ଗଲା ଥର ବି ଆସିଥିଲେ ଏଥର ବି ଆସିବେ ମିନାକୀ ମହାନ୍ତର ସହଯୋଗ ଯେହେତୁ ଗୋଟେ ହେଉଛି ମାନେ ବିଜୁ ଜନତା ଦଳର ଗୋଟେ ହେଉଛି ମାନେ ସେ ସରକାର ଦଳରେ ଅଛନ୍ତି ସହଯୋଗ ଥିବ ନଥିବ ତାଙ୍କୁ ହିଁ ଜଣା ମୋତେ ଜଣା ନାହିଁ।